महिलाଙ୍କ କ୍ଷେତ୍ରରେ ଅଧିକ ଦେଖାଯାଉଛି ଥାଇରଏଡ୍ ସମସ୍ୟା। ଥାଇରଏଡ୍ ରୋଗ କ'ଣ? ଥାଇରଏଡ୍ ରୋଗ କେତେ ପ୍ରକାରର? ଥାଇରଏଡ୍ ରୋଗର ଲକ୍ଷଣ ଓ ଚିକିତ୍ସା। ହାଇପୋଥାଇରଏଡିଜମ୍ କ'ଣ? ହାଇପରଥାଇରଏଡିଜମ୍ ହେଲେ କ'ଣ ହୁଏ? ଛୁଆ ଓ ଗର୍ଭବତୀଙ୍କ କ୍ଷେତ୍ରରେ ଥାଇରଏଡ୍ର ପ୍ରଭାବ। ଏଥର ପ୍ରେସ୍କ୍ରିପ୍ସନରେ ଥାଇରଏଡ୍ ଚିକିତ୍ସା ପରାମର୍ଶ ଦେବେ ବିଶିଷ୍ଟ ମଧୁମେହ ରୋଗ ବିଶେଷଜ୍ଞ ଡାକ୍ତର ସୁରଜିତ କୁମାର ପାତ୍ର। ଏଥର ପ୍ରେସ୍କ୍ରିପ୍ସନ ଟିପ୍ସରେ ମଧୁମେହ ରୋଗୀ କେଉଁ ବିଶେଷ ଦିଗ ପ୍ରତି ଧ୍ୟାନ ଦେବେ ଜାଣନ୍ତୁ ବିଶିଷ୍ଟ ମଧୁମେହ ରୋଗ ବିଶେଷଜ୍ଞ ଡାକ୍ତର ମନୋରଞ୍ଜନ ତ୍ରିପାଠୀଙ୍କ ଠାରୁ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ରବିବାର ଅପରାହ୍ନ 3:30।